Welcome everybody. ଆଜି ଆମେ ଜିକେ ଟେଷ୍ଟ 9 ରିଲିଜିଅନ୍ ଉପରେ 10 କୋଶ୍ଚିନ୍ ଡିସ୍କସ୍ କରିବା। ଇଣ୍ଡିଆ ହେଉଛି ଏକ ସେକ୍ୟୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ଦେଶ। ଆମର ଏଠି ହିନ୍ଦୁ, ମୁସଲମାନ, ଜୈନ, ବୁଦ୍ଧ, ଖ୍ରୀଷ୍ଟ ସମସ୍ତଙ୍କୁ ସମାନ ଅଧିକାର ମିଳିଛି। ସମ୍ବିଧାନ ଆମ ସମସ୍ତଙ୍କୁ ସମାନ ଧର୍ମଗତ ଅଧିକାର ସମସ୍ତଙ୍କର ସମାନ ଅଛି। ତେଣୁ ଆମକୁ ଧର୍ମ ବିଷୟରେ ଜାଣିବାକୁ ପଡ଼ିବ ଏବଂ ଏ ଧର୍ମକୁ ନେଇ ପ୍ରାୟ ପ୍ରତ୍ୟେକ ଏଣ୍ଟ୍ରାନ୍ସରେ କିଛି ନା କିଛି କୋଶ୍ଚିନ୍ ଆସେ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, in which century was Lord Buddha born? Lord Buddha କେବେ ଜନ୍ମଗ୍ରହଣ କରିଥିଲେ? 25th century BC, 36 century BC, 14 century BC, 6 century BC. BC ମାନେ ବିଫୋର୍ ଖ୍ରୀଷ୍ଟ, ମାନେ ଖ୍ରୀଷ୍ଟପୂର୍ବ କଥା ଏଠି ପଡ଼ିଛି। ରାଇଟ୍ ଆନ୍ସର୍ ହେଉଛି ସିକ୍ସ ସେଞ୍ଚୁରୀ ବିସି। ଏବଂ ସେହି ସମୟରେ ମହାବୀର ଜିନ୍ ଜୈନ ଧର୍ମର ସିଏ ବି ଧର୍ମ ପ୍ରଚାର କରୁଥିଲେ ସେଇ ସେମ୍ ସେଞ୍ଚୁରୀରେ। ସେକେଣ୍ଡ ହେଉଛି, the Dilwara Temple at Mount Abu are dedicated to? Dilwara Temple ଯେଉଁଟା ମାଉଣ୍ଟ ଆବୁ ରାଜସ୍ଥାନରେ ଅଛି, ସେ ଡେଡିକେଟେଡ୍ ହେଉଛି ଆଦିନାଥ, ବାହୁବଲି, ଗୌତମ ବୁଦ୍ଧ ବା ମହାବୀର। ତେଣୁ ଏଇ ତିନିଟା ଅପସନ୍ ହେଲା ଆଦିନାଥ, ବାହୁବଲି ଆଉ ମହାବୀର। ଏମାନେ ହେଲେ ସମସ୍ତେ ଜୈନଙ୍କର ତୀର୍ଥଙ୍କର। ଆଦିନାଥ ସେ ଜୈନ ଧର୍ମର ପ୍ରଚାରକ, ତାଙ୍କର ପୁତ୍ର ହେଉଛନ୍ତି ବାହୁବଲି ଏବଂ ମହାବୀର ଯିଏକି ଆମର ଶେଷ ତୀର୍ଥଙ୍କର ଥିଲେ, 24ତମ ତୀର୍ଥଙ୍କର ଥିଲେ। ଏ ତିନି ଜଣ ହେଉଛନ୍ତି ଜୈନ ଧର୍ମର। ଆଉ ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ସେ ପ୍ରତିଷ୍ଠାତା ଥିଲେ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଆଦିନାଥ, ଯିଏ ହେଉଛନ୍ତି ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଆମେ ଯାହାକୁ କହିବା। ତାଙ୍କ ପୁଅ ହେଉଛନ୍ତି ବାହୁବଲି, ସେ ହେଉଛନ୍ତି ଦ୍ୱିତୀୟ ତୀର୍ଥଙ୍କର। ମହାବୀର 24ତମ, 23ତମ ହେଉଛନ୍ତି ପାର୍ଶ୍ୱନାଥ, ତାଙ୍କ ପୂର୍ବରୁ ହେଉଛନ୍ତି ନେମିନାଥ। ଏମିତି ସେ 24 ଜଣ ତୀର୍ଥଙ୍କର ଥିଲେ। What is the Sikh flag called? Sikh ଫ୍ଲାଗ୍କୁ ଆମେ କ'ଣ କହିବା? ଗୁରୁଦ୍ୱାରା, କ୍ରିପାନ, ଖଣ୍ଡା, ନିଶାବ, ନିଶାନ ସାହିବ। ହଁ, ଏଇ କୋଶ୍ଚିନ୍ ମୁଁ ଦେବାର କାରଣ ହେଲା, ଏଇ ଯେଉଁ 25, 26 ଜାନୁଆରୀ ଦିଲ୍ଲୀରେ ଗୋଟେ କିଷାନ ରାଲି ଗୋଟେ କରୁଥିଲେ। ସେଇ ରାଲିରେ ସେମାନେ କ'ଣ କଲେ ନା ତିରଙ୍ଗା ଝଣ୍ଡା ଯେଉଁଠି ଲାଗିବା କଥା ସେଇଠି ନିଶାନ ସାହିବ ଲଗେଇଦେଲେ। ତେଣୁ ଏଇଠୁ ଆମେ ଜାଣୁଛନ୍ତି ଯେ ନିଶାନ ସାହିବ ହେଉଛି ଶିଖ୍ର ଫ୍ଲାଗ୍ ସେଇଟା। ତାହେଲେ ଗୁରୁଦ୍ୱାରା ତାଙ୍କର, ଆମେ ତାଙ୍କର ଯେଉଁଠି ସେମାନେ ୱର୍ସିପ୍ କରନ୍ତି ତାଙ୍କର, ସେଇଟା ହେଲା ଗୁରୁଦ୍ୱାରା, ଆମେ ତାଙ୍କ ଉପାସନା ସ୍ଥଳ କହିପାରିବା ସେଇଟା। ଆଉ କିର୍ପାନ, କିର୍ପାନ ହେଉଛି ଗୋଟେ ଛୋଟ ଗୋଟେ ଛୁରୀ ବା ଖଣ୍ଡା ଆକୃତିର ଥାଏ ହତିଆର ଗୋଟେ, ସେଇଟା ହେଲା ତାଙ୍କର କ୍ରିପାନ ଶିଖ ମାନଙ୍କର। ଆଉ ଖଣ୍ଡା ସେଇଟା ହେଉଛି ତାଙ୍କର ଗୋଟେ, ଆମେ କ'ଣ କହିପାରିବା, ସେଇଟା ନିଶାନ ଗୋଟେ କହିପାରିବା, ସେଇଟା ଖଣ୍ଡା ସେଇଟା କହିବା। ତାପରେ ଆମର ଆଉ ଗୋଟେ କୋଶ୍ଚିନ୍ ଥିଲା, how many Sikh gurus are there? Sikh ମାନଙ୍କର କେତେ ଜଣ ଗୁରୁ ଅଛନ୍ତି? ଶିଖ ଧର୍ମର ଗୁରୁ ହେଲେ 10 ଜଣ। ପ୍ରଥମ ଗୁରୁ ହେଲେ ବା ନାନକ, ବାବା ନାନକ ତାଙ୍କର ପ୍ରଥମ ଗୁରୁ। ଦଶମ ଗୁରୁ ବିଷୟରେ ସମସ୍ତେ ଜାଣିଛନ୍ତି, ସେ ହେଲେ ଗୁରୁ ଗୋବିନ୍ଦ ସିଂ। ସିଏ ଗୁରୁ ଗୋବିନ୍ଦ ସିଂ ଯେତେବେଳେ ଥିଲେ, ସିଏ କ'ଣ କଲେ? ଶିଖ ଧର୍ମର ସମସ୍ତ ଗ୍ରନ୍ଥ, ସମସ୍ତ ବାଣୀକୁ ଏକତ୍ରିତ କରି ଏକ ଗୁରୁ ଗ୍ରନ୍ଥ ସାହିବ ଗୋଟେ ତିଆରି କଲେ। ସେଇ ଗୁରୁ ଗ୍ରନ୍ଥ ସାହିବ ହେଲା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ହେଉଛି ଗୁରୁ। ମାନେ ସେଇଠୁ ଗୁରୁ ପରମ୍ପରା ସେ ଦଶମ ଗୁରୁରେ ଶେଷ ହେଲା। ତାପରେ ତାଙ୍କର ନେକ୍ସଟ ଗୁରୁ ହେଲା ଗୁରୁ ଗ୍ରନ୍ଥ ସାହିବ, ଯାହାକୁ ଆମେ ତାଙ୍କର ଧର୍ମଗ୍ରନ୍ଥ ବୋଲି କହୁ। ଶିଖ ମାନଙ୍କର ଧର୍ମଗ୍ରନ୍ଥ ହେଲା ଗୁରୁ ଗ୍ରନ୍ଥ ସାହିବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି 10, ଶିଖ ମାନଙ୍କର 10 ଜଣ ଗୁରୁ। ତାର number 5, name of the holy book of Parsi. Parsi ଆଉ ଗୋଟେ ଧର୍ମ, ସିଏ ହେଉଛି ଇରାନ, ପାରସ୍ୟ ଦେଶ ଇରାନ, ତାଙ୍କର ଧର୍ମ ହେଲା ପାର୍ସି। ତେଣୁ ଅପସନ୍ ଗୁଡ଼ିକ ହେଲା ଜେଣ୍ଡ, ଆବେସ୍ତା, ବାଇବେଲ, କୋରାନ, ଗୁରୁ ଗ୍ରନ୍ଥ ସାହିବ। ଗୁରୁ ଗ୍ରନ୍ଥ ସାହିବ କଥା ଏବେ କହିଲି ଶିଖ ଧର୍ମର, କୋରାନ ହେଉଛି ମୁସଲମାନ ଧର୍ମର, ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ଆଉ ରହିଲା ଜେଣ୍ଡ, ଆବେସ୍ତା, ସିଏ ହେଉଛି ପାର୍ସିମାନଙ୍କର ଧର୍ମଗ୍ରନ୍ଥ। ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛି ଗୀତା, ଭାଗବତ ଗୀତା, ସିଏ ହେଲା ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ। ତ୍ରିପିଟକ ସିଏ ହେଉଛି ଆମର, ତ୍ରିପିଟକ ବି ହେଉଛି ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥ। ତାପରେ ଆସିଲା number 6, in which mythology who is in Hindu mythology who is the god of death? ମୃତ୍ୟୁର ଦେବତା କାହାକୁ କୁହାଯାଏ ହିନ୍ଦୁ ପୁରାଣ ଅନୁଯାୟୀ? ଅପସନ୍ ଇନ୍ଦ୍ର, ସରସ୍ୱତୀ, ଯମ, ବ୍ରହ୍ମା। ଇନ୍ଦ୍ର ହେଲେ ଗଡ୍ ଅଫ୍ ରେନ୍, ବର୍ଷାର ଦେବତା ସେ। ସରସ୍ୱତୀ ହେଲେ ନଲେଜର ଦେବୀ, ସଙ୍ଗୀତର ଦେବୀ। ଯମ ହେଲେ ମୃତ୍ୟୁର ଦେବତା। ମୃତ୍ୟୁଦଣ୍ଡ ହିଁ ସେ ଦେବେ, ସେ ହେଲେ ଯମ। ଆଉ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଗଡ୍ ଅଫ୍ କ୍ରିଏସନ୍। ନମ୍ବର 7 ହେଲା ଶଙ୍କରାଚାର୍ଯ୍ୟ ୱାଜ୍ ବର୍ନ ଆଟ୍। ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମଗ୍ରହଣ? ଶଙ୍କରାଚାର୍ଯ୍ୟ କେରଳରେ ଜନ୍ମ ହୋଇଥିଲେ। କେରଳର କଲାଡ଼ି ବୋଲି ଗୋଟେ ଜାଗା ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ରାଇଟ୍ ଆନ୍ସର୍ ହେଉଛି କାଲାଡ଼ି। ବାକି ଅପସନ୍ ହେଲା ତାଲୱାଣ୍ଡି, ମେୱାର। ମେୱାର ତ ହେଉଛି ଉତ୍ତର ଭାରତର। Number 8, the saint of Bhakti movement advocate dash. Bhakti movement ଯେତେବେଳେ ଆମର ଇଣ୍ଡିଆରେ ଷ୍ଟାର୍ଟ ହେଲା, ପାଖାପାଖି ସେ 16th century ବେଳକୁ ଷ୍ଟାର୍ଟ ହେଲା ଭକ୍ତି ମୁଭମେଣ୍ଟ। ସନ୍ଥ କବୀର, ଆମର ରାମାନୁଜ, ତାପରେ ଆମର ଆସିଲେ ଶ୍ରୀ ଚୈତନ୍ୟ, ଏମାନେ ସବୁ ଭକ୍ତି ମୁଭମେଣ୍ଟ କରିଥିଲେ। ତେଣୁ ତା'ର ମୁଖ୍ୟ ହେଉଛି devotion of God, ritual, superstition beliefs. ତେଣୁ ତାଙ୍କର ହେଉଛି ସମର୍ପଣ ଭାବ ହେଉଛି ଠାକୁରଙ୍କ ପାଖରେ, ସେଇଟା ହେଉଛି ତାଙ୍କର ମୁଖ୍ୟ ଥିଲା, ସେଇଆକୁ ସେମାନେ ବେଶୀ ଦର୍ଶାଉଥିଲେ। Number 9, Sufism originated in dash. Sufism ହେଉଛି ମୁସଲମାନର ଗୋଟେ ପ୍ରମୁଖ ବ୍ରାଞ୍ଚ ଆମେ କହିପାରିବା। ସୁଫିଜିମ୍, ସୁଫିଜିମ୍ ଜେନେରେଟ୍ ହେଇଥିଲା ତୁର୍କୀରେ। ତୁର୍କୀର ଖଲିଫା ଯେତେବେଳେ ଥିଲେ ସେତେବେଳେ ସେଠି ଖଲିଫା ସେମାନେ ବେଶୀ ପ୍ରଚାର ପ୍ରସାର କରୁଥିଲେ ଏଇ ସୁଫି ସଙ୍ଗୀତ। ଆଜି ଆମେ ଯେଉଁ ଶୁଣୁଛନ୍ତି ସୁଫି ସଙ୍ଗ, ତେଣୁ ତା'ର ଅରିଜିନେଟେଡ଼ ହେଉଛି ତୁର୍କୀରେ। ନମ୍ବର 10, ହୁ ଫାଉଣ୍ଡେଡ଼ ଜୁଦାଇଜିମ୍। ଜୁଦାଇଜିମ୍ର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ହେଲା prophet Muhammad, Jesus Christ, Moses and Confucius. Option A ହେଲା ପ୍ରଫେଟ୍ ମହମ୍ମଦ। ମହମ୍ମଦ ଆମେ ଜାଣିଛନ୍ତି ମୁସଲମାନ ଧର୍ମ ପ୍ରତିଷ୍ଠା କରିଥିଲେ। ଜେସସ୍ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ପ୍ରତିଷ୍ଠା କରିଥିଲେ। ମୋସେସ୍ ଯିଏ ରହିଲେ ସିଏ ଏଇ ଜୁଦାଇ ଧର୍ମର ସିଏ ପ୍ରତିଷ୍ଠା କରିଥିଲେ। ଆପଣ ଯଦି ପଢ଼ିବେ ବାଇବେଲ ଓଲ୍ଡ ଟେଷ୍ଟାମେଣ୍ଟ, ସେଇଠି ଆପଣ ମୋଶାଙ୍କର ସମ୍ପୂର୍ଣ୍ଣ ରୋଲ୍ଟି ଆପଣ ଜାଣିପାରିବେ। ସେ କେମିତି ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ସେଇ ଜିହୁଦୀ ଲୋକମାନେ ସବୁ ବନ୍ଦୀ ହେଇକି ଥିଲେ ଏକ ପ୍ରକାରର, ସେମାନଙ୍କୁ ସେ ଉଦ୍ଧାର କରିଥିଲେ। ମିଶରର ଫାରୋଙ୍କ ନିକଟରୁ ତାଙ୍କୁ ଉଦ୍ଧାର କରିଥିଲେ। ସିଏ ହେଲା ମୋସେସ୍। ଆଉ ଗୋଟେ ହେଲା କନଫ୍ୟୁସିୟସ୍। କନଫ୍ୟୁସିୟସ୍ ଧର୍ମ, ସିଏ ଧର୍ମ ପ୍ରଚାର କରିଥିଲେ। ସିଏ ଚାଇନା ଆଉ ତାଇୱାନରେ ତାର ଏପର୍ଯ୍ୟନ୍ତ ବି ତାର ସବୁ ଅଛନ୍ତି, କନଫ୍ୟୁସିୟସ୍ ଧର୍ମଧାରୀମାନେ ସବୁ ଅଛନ୍ତି। ତେଣୁ ଏଇଠି ଆମେ ଗୁଡ଼ାଏ ଧର୍ମ ବିଷୟରେ କିଛି ଜାଣିଲେ।